ମୋ ନାଁ ବିଧୁଭୂଷଣ ଆରଣ। ଆମ ଘରଟା ହେଉଛି ମାର୍କୁଣା, ଆଉ ଆମେ ରହୁଛୁ ଭୁବନେଶ୍ୱରରେ। ଏହା ପୂର୍ବରୁ ଆମେ ରହୁଥିଲୁ ମୁମ୍ବାଇରେ। ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଯାଇଛୁ। ସେଇ ଭଗବାନ ପ୍ରଭୁ ଜଗନ୍ନାଥ ଜନ୍ମ ମାଟିକି ନେଇ ଆସିଲେ। ମୁମ୍ବାଇରେ ଥିଲାବେଳେ କିଛି କାର୍ଯ୍ୟରତ ଥିଲେ? ହଁ ସାର୍, ମୁମ୍ବାଇରେ ଥିଲାବେଳେ ଆମେ ପ୍ରାଇଭେଟ୍ ଜବ୍ରେ ଥିଲୁ। ସେ କମ୍ପାନୀ ମୋତେ ଟ୍ରାନ୍ସଫର୍ କରିକି ଭୁବନେଶ୍ୱର ପଠାଇଛନ୍ତି। ଭୁବନେଶ୍ୱର ଆସିବା ପଛରେ ଭଗବାନଙ୍କର କିଛି ହାତ ଅଛି, କରୁଣା ଅଛି? ସବୁ ସବୁ ତାଙ୍କରି ଦୟାରୁ ହେଇଛି ଆଜ୍ଞା। ଆଉ ସିଏ ତାଙ୍କ ଦୟା ନଥିଲେ ଆମେ ଆଉ ଭୁବନେଶ୍ୱର ଆସିପାରିନଥାନ୍ତୁ। ଆପଣ ଚାହୁଁଥିଲେ ମୁଁ ଘର ପାଖକୁ ଯିବି? ହଁ, ବହୁତ ମୁଁ ବହୁତ ମୁଁ ଖୋଜେ, ବହୁତ ମୁଁ ଡାକିଛି, ପ୍ରଭୁ ମୋତେ ଆପଣଙ୍କ ପାଖକୁ ନେଇ ଚାଲନ୍ତୁ, ଆପଣଙ୍କ ପାଖକୁ ନେଇ ଚାଲନ୍ତୁ। ଆଉ ଆମେ ଓଡ଼ିଶାର ପିଲା, ଆମେ ଓଡ଼ିଶା, ଆମ ଠାକୁର ହେଉଛି ପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ରହିବା ପାଇଁ ଆମେ ଚାହୁଁ। ପ୍ରଭୁଙ୍କୁ ଏତେ ବିଶ୍ୱାସ ଆସିଲା କେବେ? ଆମର ସଂସ୍କୃତି, ଆମେ ଜଗନ୍ନାଥ ସଂସ୍କୃତିର ଆମେ ପିଲା, ଆଉ ଜଗନ୍ନାଥ ସଂସ୍କୃତିର ପିଲା, ଆଉ ଆମେ କେମିତି ଆମେ ଜଗନ୍ନାଥଙ୍କୁ ଛାଡ଼ିକି ଆମେ ରହିପାରିବୁ? ଜଗନ୍ନାଥଙ୍କୁ ଛାଡ଼ି ଏ ଶରୀର ନୁହେଁ, ଜଗନ୍ନାଥଙ୍କୁ ଛାଡ଼ି ଏ ଜୀବନ ନୁହେଁ, ଜଗନ୍ନାଥଙ୍କୁ ଛାଡ଼ି ଏ କର୍ମ ବି ନୁହଁ। ପ୍ରତି କର୍ମରେ ପ୍ରତି ଜୀବନରେ ଆମେ ପ୍ରଭୁଙ୍କୁ ଡାକିବା, ତାଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ। ଭକ୍ତିଭାବ ତ ମନ ଭିତରେ ଆପଣଙ୍କର ଅଛି। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆପଣଙ୍କର କ'ଣ ଅନୁଭୂତି ଗୋଟେ ପାଇଛନ୍ତି ଯଦ୍ୱାରା ଅନ୍ୟ ଭକ୍ତମାନଙ୍କୁ କହିକି ଅନୁପ୍ରାଣିତ କରିବେ ବୋଲି ଚିନ୍ତା କଲେ ଆଜି? ସାର୍, ଥରେ ମୁଁ ଆମେ ଆସିଥାଉ ଜଷ୍ଟ ଗତ ବାହୁଡ଼ାରେ ସପ୍ତମୀ ଦିନ ଆମେ ଆସିଥାଉ। ଆସିଥାଉ, ପ୍ରବଳ ବର୍ଷା ହେଉଥାଏ, ଭିଡ଼ ପ୍ରବଳ ଥାଏ, ଆଉ ପୁରା ବାହାରୁ ସେ ମନ୍ଦିର, ଆମର ଗୁଣ୍ଡିଚା ମନ୍ଦିର ପାଖରୁ କମ୍ସେ କମ୍ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଥାଏ। ଆଉ ମୁଁ ଭାବିଲି ଆମେ ଦେଖିପାରିବୁନି, ତାପରେ ସେ ଭିଡ଼ରୁ ଆମେ କେମିତି ଆମେ ଭିତରକୁ ଗଲୁ, 10 ମିନିଟ୍ ଭିତରେ ଆମେ ଯାଇ ମନ୍ଦିର ଭିତରେ। ତାପରେ ଆମେ ଠାକୁରଙ୍କୁ ଦେଖି ଅଡ଼ପ ମଣ୍ଡପରୁ ଆମେ କମ୍ସେ କମ୍ ରହିଲୁ 20-25 ମିଟର ଦୂରରେ ରହିଲୁ। ସେ ଟିଆକୁ କହିଲି କି ପ୍ରଭୁ ଆମେ କ'ଣ ପାଖକୁ ଯାଇପାରିବୁନି? ତାପରେ ଜଣେ ଗୋଟେ ପିଲା ଆସିକି ଆମକୁ ଡାକିଲେ କି ଭାଇନା ଆପଣ ଭିତରକୁ ଯିବେ? ମୁଁ ଥାଏ, ମୋ ମିସେସ୍ ବି ଥିଲେ, ମିସେସ୍ ବି ଆସିଛନ୍ତି, ସିଏ ବି ଥିଲେ ମୋ ସାଙ୍ଗରେ। ଆଉ ତାପରେ ସିଏ ଆମକୁ ଡାକିଦେଲେ ସେ ସାଇଡ଼ରେ। ସେ ଆମକୁ ପଇସା ବି ମାଗିଲେନି, ଆମକୁ ସେମିତି ସାଇଡ଼ କରିକି ସେ ଆମକୁ ଭିତରକୁ ନେଇଗଲେ। ଆଉ ମୁଁ ଯାଇକି ପ୍ରଭୁଙ୍କ ଅଡ଼ମଣ୍ଡପ ପାଖରେ ମୁଁ କମ୍ ସେ କମ୍ 10 ମିନିଟ୍ ଠିଆ ହେଇଛି ଆଜ୍ଞା। ତାପରେ ଆଚ୍ଛା ଭଲ ଭାବେ ମୁଁ ଦର୍ଶନ କରିକି ପ୍ରଭୁକୁ ଏମିତି ଚାହିଁଥାଏ ମୁଁ। ତାପରେ ମୁଁ ଆସିଲି, ବାହାରକୁ ଆସିଲୁ ଆମେ। କେବଳ ଯେତେବେଳେ ପୁରୀ ଆସନ୍ତି ପ୍ରଭୁ ଆପଣଙ୍କର ଟିକେ ଭଲ ଦର୍ଶନ କରିବି, ରତ୍ନ ମଣ୍ଡପରେ ହଉ, ଆଡ଼ପ ମଣ୍ଡପରେ ହଉ, ଯେଉଁଠି ହେଲେ ଦର୍ଶନ କରିବି। ଏ ଦର୍ଶନର ପରେ କ'ଣ ଅନୁଭବ କରନ୍ତି ଆପଣ? ଦର୍ଶନ ପରେ ମୋତେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଆଜ୍ଞା। ମତଲବ ଏବେ ମୁଁ କାଲି ରାତିରେ ଆସିଥିଲି ଦର୍ଶନ କରିବା ପାଇଁ, 10:30 ବେଳେ ବାହାରିଲୁ ଆମେ। ବାହାରିଲା ପରେ ମତଲବ ମନ ଭିତରେ କିଛି ଗୋଟେ ଇଏ ରହିଗଲା, ଅବଶେଷ ରହିଗଲା। ସେଥିପାଇଁ ସକାଳେ ଆସିକି ଆମେ 4:00 ପହଞ୍ଚିଗଲୁ। ଆସିକି ଆମେ ଟିକେ ଲେଟ୍ ହେଲା ଭିତରକୁ ଯିବା ପାଇଁ, ତଥାପି ଆମେ 7:00 ବେଳେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ମୁଁ ଭିତରକୁ ଆଉ ଆସିବା ପାଇଁ ବିଲକୁଲ ଇଚ୍ଛା ହୁଏନି, ସବୁବେଳେ ସେ ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। ପ୍ରଭୁଙ୍କ ପାଖରେ ରହିଗଲେ ଛାଡ଼ିକି ଯିବାକୁ ଇଚ୍ଛା ହେଉ ନୁହେଁ ପ୍ରତ୍ୟେକ ଜୀବକୁ, କାରଣ ସିଏ ହେଉଛନ୍ତି ପରମାତ୍ମା, ଆମେ ହେଉଛେ ଆତ୍ମା। ହଉ, ଏଇ ଭାବ ଥାଉ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରଭୁଙ୍କର ସହିତ ସମ୍ପର୍କ ରହିଛି ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଅନୁଭବ ଦେଉଥାନ୍ତୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।